ବାହାହେବାକୁ ଆସିଥିଲେ ବାମ୍ଫ ନେଲେ। ପ୍ରେମିକାକୁ ଧୋକା ଦେଇ ଆଉ ଜଣକ ହାତ ଧରିବା ପୂର୍ବରୁ ଖେଳ ହୋଇଗଲା ଖତମ। ହାତଗଣ୍ଠି ପଡ଼ିବା ପୂର୍ବରୁ ଥାନା ହାଜତରେ ବସିଲେ ବର। ଦେଖନ୍ତୁ ଏ ଦୃଶ୍ୟକୁ କେମିତି ଚାଲିଛି ଜମାଣିଆ ପ୍ରସେସନ। ସାଙ୍ଗସାଥି ଭାଇ ବନ୍ଧୁ ସବୁ ନାଚୁଛନ୍ତି, ବର ବି ରାଜା ଠାଣିରେ ସେଲ୍ଫି ଦେଉଛି। ଆଉ ହଠାତ୍ ଏ ଦୃଶ୍ୟକୁ ଦେଖନ୍ତୁ କେମିତି ବରକୁ ଠେଲି ଠେଲି ନେଇ ଚାଲିଛନ୍ତି ପୋଲିସ ବାବୁ। ହଁ ଆଜ୍ଞା, ଏ କୌଣସି ସିନେମାର ଦୃଶ୍ୟ ନୁହେଁ, ଏପରି ଘଟଣା ଘଟିଛି ବରଗଡ଼ ଅଞ୍ଚଳରେ। ଆଉ ଭୁବନେଶ୍ୱର କମିଶନରେଟ୍ ପୋଲିସ ବରଗଡ଼ ଯାଇ ଧୋକାବାଜ ପ୍ରେମିକକୁ ଗିରଫ କରିବା ସହ ଆଉ ଗୋଟିଏ ଝିଅର ଜୀବନ ନଷ୍ଟ ହେବା ପୂର୍ବରୁ ଧୋକାବାଜ ପ୍ରେମିକ ଗିରଫ କରିଛି। ଆଉ ଏ ଘଟଣା ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗିରଫ ବରଙ୍କ ନାଁ ହେଉଛି ଅଜିତ କୁମାର ଭୋଇ। ବରଗଡ଼ ଜିଲ୍ଲାର ଭଟଲି ଥାନା ବେହେରାପାଲି ଗାଁକୁ ଆସିଥିଲେ ବାରାତ। ଖୁବ୍ ଜାକଜମକରେ ବାରାତ ଚାଲିଥିଲା, ଆଉ ତାପରେ ବାଟବରଣ। ଆଉ ବାଟବରଣ ସରିଛି କି ନାହିଁ, ଭୁବନେଶ୍ୱର କମିଶନରେଟ୍ ମହିଳା ପୋଲିସ ଓ ସ୍ଥାନୀୟ ପୋଲିସ ସହାୟତାରେ ପହଞ୍ଚିଥିଲା ବାହାଘର ହେଉଥିବା ଗାଁରେ, ଆଉ ଉଠାଇ ନେଇଥିଲା ବରଙ୍କୁ। ଅଜିତ କୁମାର ଭୋଇ ବିଗତ 2 ବର୍ଷ ହେବ ଭୁବନେଶ୍ୱରର ଗୋଟିଏ ଝିଅକୁ ବାହାହେବି କହି ଠକି ଚାଲିଥିଲେ। କିଛି ଦିନ ଆଗରୁ ଝିଅଟି ଅଜିତ ନାମରେ ଭୁବନେଶ୍ୱର ମହିଳା ଥାନାରେ କେସ୍ ଦେଇଥିଲା। ଝିଅ ସହ ବହୁତ ଥର ଶାରୀରିକ ସମ୍ପର୍କ ରଖି ଶେଷରେ ଠକି ଦେଇ ଅନ୍ୟ ଜାଗାରେ ବାହା ହେଉଥିଲେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଭଟଲି ଥାନା ଷ୍ଟାଫ୍ଙ୍କ ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। କିଛି ସମୟ ଉତ୍ତେଜନା ପରେ ଗାଁ ଲୋକ ଆଉ ବରଯାତ୍ରୀରେ ଆସିଥିବା ଲୋକଙ୍କୁ ବୁଝାଇବା ପରେ ଲୋକେ ଧୋକେବାଜ ବରକୁ ଛାଡ଼ି ଦେଇଥିଲେ। ଜଣଙ୍କ ଜୀବନ ସହ ଖେଳିସାରିବା ପରେ ପୁଣି ଜଣଙ୍କ ଜୀବନ ନଷ୍ଟ କରିବା ଆଗରୁ ପୋଲିସ ଉଠାଇ ନେଲା। ଆଜି ବରଗଡ଼ ଜିଲ୍ଲା ସାରା ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆସାମୀ ଅଜିତକୁ ଆଜି ସକାଳେ ବରଗଡ଼ରୁ ଭୁବନେଶ୍ୱର ନେବା ପରେ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି। ବାଟବରଣ ସମୟରେ ବରକୁ ଗୋଟିଏ ସୁନା ଚେନ୍, ମୁଦି, ହାତଘଣ୍ଟା ପୋଲିସ ଜବତ କରିଥିଲେ, ଯାହାକୁ ଆଜି ସକାଳେ ଝିଅ ପକ୍ଷର ଲୋକଙ୍କୁ ବରଗଡ଼ ଥାନାରେ ହସ୍ତାନ୍ତର କରିଥିଲେ। ବରକୁ ଯୌତୁକ ଦେବା ପାଇଁ ଏକ ଦାମୀ କାର୍ କିଣିବା ସହ ବହୁ ଜିନିଷ ଦେବା ପାଇଁ କିଣିଥିଲେ। ଝିଅର ଜୀବନ ବରବାଦ ହେବା ଆଗରୁ ବଞ୍ଚିଗଲା ବୋଲି ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି।